ଜଣେ ରାଜକୁମାର ଅତି ଦୁଷ୍ଟ ସ୍ୱଭାବର ଥିଲେ। ଅନ୍ୟକୁ ପୀଡ଼ା ଦେଇ ଆନନ୍ଦ ପାଉଥିଲେ। ନିଜର ସେବାକାରୀମାନଙ୍କୁ ଦୁର୍ବ୍ୟବହାର କରିବା ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ରୁକ୍ଷ, କର୍କଶ ବ୍ୟବହାର ତଥା ଅମାନବୀୟ କାର୍ଯ୍ୟକଳାପ ଯୋଗୁଁ ଦାସଦାସୀ ତଥା ସେବାକାରୀମାନେ ତାଙ୍କ ଉପରେ ଘୋର ଅସନ୍ତୁଷ୍ଟ ଥିଲେ। ଏକଦା ସ୍ନାନର ମଜା ନେବା ପାଇଁ ନଦୀରେ ସ୍ନାନ କରୁଥିବା ବେଳେ ରାଜକୁମାରଙ୍କ ଗୋଡ଼ ଖସିଯିବାରୁ ଗଭୀର ଜଳକୁ ଚାଲି ଯାଇଥିଲେ। ଜଳସ୍ରୋତରେ ଅସହାୟ ଭାବରେ ଭାସି ଯାଉଥିବା ବେଳେ ଚିତ୍କାର କରିଥିଲେ ସାହାଯ୍ୟ ପାଇଁ। ସେବାକାରୀମାନେ ତ ରାଜକୁମାରଙ୍କ ଉପରେ ଅସନ୍ତୁଷ୍ଟ ଥିଲେ, ତେଣୁ ସେମାନେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ ସତ, ହେଲେ ତାହା ଥିଲା ଉପର ଠାଉରିଆ। ନିଜ ଜୀବନକୁ ବାଜିରେ ଲଗାଇ ରାଜକୁମାରଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିନଥିଲେ। ରାଜକୁମାର ସୌଭାଗ୍ୟବଶତଃ ଦେଖିବାକୁ ପାଇଥିଲେ, ଏକ ବିରାଟ କାଠଗଣ୍ଡି ଭାସି ଆସୁଛି। ସେ ସେଇ କାଠଗଣ୍ଡିକୁ ଆଶ୍ରା କରି ରକ୍ଷା ପାଇଯାଇଥିଲେ। କାଠଗଣ୍ଡିରେ ବସିଲା ବେଳକୁ ଦେଖିଲେ, ଗୋଟିଏ ପାର୍ଶ୍ୱରେ ଗୋଟିଏ ବିଷଧର ସର୍ପ ଏବଂ ଅନ୍ୟ ପାର୍ଶ୍ୱରେ ମୂଷିକ ମଧ୍ୟ କାଠଗଣ୍ଡିକୁ ଆଶ୍ରା କରି ରହିଛନ୍ତି। ରାଜକୁମାର ସର୍ପକୁ ଦେଖି ଭୟଭୀତ ହୋଇଗଲେ। ନଦୀ ତଟରେ ଥିଲା ଜଣେ ସାଧୁଙ୍କର କୁଟୀର। ସାହାଯ୍ୟ ପାଇଁ ଚିତ୍କାର କରୁଥିବା ରାଜକୁମାରଙ୍କୁ ସାଧୁ ଦୂରରୁ ଦେଖିପାରିଥିଲେ ଏବଂ ନିଜ ଜୀବନକୁ ବିପଦରେ ପକାଇ ପାଣିରେ ପଶି କାଠଗଣ୍ଡିକୁ କୂଳକୁ ଆଣିଥିଲେ। ରାଜକୁମାର, ସାପ ଏବଂ ମୂଷିକ ଉଦ୍ଧାର ପାଇଥିଲେ। ଥଣ୍ଡା ଦିନ ଥିବାରୁ ତିନି ଜଣ ଯାକ କାଲୁଆ ହୋଇଯାଇଥିଲେ। ସାଧୁ ସେମାନଙ୍କୁ ନିଜ କୁଟୀରକୁ ନେଇ ନିଆଁ ଜଳାଇଥିଲେ। ସମସ୍ତେ ସେକି ହୋଇ ଶରୀରକୁ ଉଷୁମ କରିଥିଲେ। ରାଜକୁମାରଙ୍କୁ ନିଜ କୁଟୀରରେ ଥିବା କିଛି ଖାଦ୍ୟ ମଧ୍ୟ ଦେଇଥିଲେ ଖାଇବାକୁ। ତାପରେ ସାପଟି ବିଦାୟ ନେଇଯିବା ପୂର୍ବରୁ ସାଧୁଙ୍କ ଉଦ୍ଦେଶ୍ୟରେ କହିଥିଲା, "ମୁଁ ଆପଣଙ୍କ କୁଟୀରର ପୂର୍ବ ଦିଗରେ ଥିବା ବଟବୃକ୍ଷ ମୂଳରେ ବିଲରେ ରହୁଛି। ଆବଶ୍ୟକ ପଡ଼ିଲେ ମତେ ସ୍ମରଣ କରିବେ, ମୁଁ ନିଶ୍ଚୟ ସାହାଯ୍ୟ କରିବି।" ମୂଷାଟି ମଧ୍ୟ ଅନୁରୂପ କୃତଜ୍ଞତା ପ୍ରକାଶ କରି କହିଥିଲା, "ମୁଁ ଆପଣଙ୍କ ଆଶ୍ରମ ସମ୍ମୁଖରେ ହିଁ ରହୁଛି। ଦରକାର ପଡ଼ିଲେ ମତେ ମଧ୍ୟ ସ୍ମରଣ କରିବେ।" ଏବେ ପଡ଼ିଲା ପାଳି ରାଜକୁମାରଙ୍କର। ସ୍ୱଭାବବଶତଃ କ୍ଷୁବ୍ଧ ହୋଇ କହିଥିଲେ, "ମୁଁ ରାଜକୁମାର ବୋଲି ଜାଣିବା ପରେ ମଧ୍ୟ ମୋର ଉପଯୁକ୍ତ ତତ୍ତ୍ୱ ନେଇନ। ମୁଁ ନିଶ୍ଚୟ ଏହାର ପ୍ରତିଶୋଧ ନେବି।" ତାପରେ ଦୁଷ୍ଟ ରାଜକୁମାର ଆଶ୍ରମକୁ ଫେରିଯାଇ ଦାନବ ସ୍ୱରୂପ ରାଜକର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସାଧୁଙ୍କର କୁଟୀରକୁ ଭାଙ୍ଗି ମାଟିରେ ମିଶାଇ ଦେବାକୁ। ଅବିଳମ୍ବେ ଆଦେଶ ପାଳିତ ହୋଇଥିଲା। ସାଧୁ ବିଚରା ବାସହୀନ ହୋଇ ଅନ୍ୟତ୍ର ଆଶ୍ରୟ ନେଇଥିଲେ। ମନେ ମନେ ଭାବୁଥିଲେ, ମଣିଷ ତୁଳନାରେ ପଶୁ, ଏପରିକି ବିଷଧର ସାପ ବି ବହୁତ ଭଲ। ବିବେକୀ ମଣିଷର କୃତଘ୍ନତା ଓ ଦୁଷ୍କୃତି ସମ୍ମୁଖରେ ଜୀବଜନ୍ତୁଙ୍କ ବର୍ବରତା ନ୍ୟୁନ ବୋଲି ସାଧୁ ନିଶ୍ଚିନ୍ତ ହୋଇଯାଇଥିଲେ।